ସୁମି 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 ତମ ଚାପୁଡ଼ାର ଜବାବଟା ଆଜି ଅଧା ଦେଇଦେଲି ଆଉ ବାକି ଅଧାଟା ତମକୁ ହିଁ ଦେବି କାରଣ ତମେ ମୋ କେବଳ ମୋ ମୋର ହିଁ ହବ ଏମିତି ପରିସ୍ଥିତି କରିବି ଯେ ଟୋପାଏ ସିନ୍ଦୁର ପାଇଁ ଟୋପାଏ ସିନ୍ଦୁର ପାଇଁ ତମେ ମୋରି ପାଦ ତଳେ ପଡ଼ି ଡହଳ ବିକଳ ହବ ନାଟକଟି ଆମର ହେଉଛି ତୁ ଯେଉଁଠି ଥିଲେ ବି ମୋର ଆଉ ଖଣ୍ଡଗିରି ସମାରୋହ ତ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ ଏଠି ନାଟକ କରିବାର ମଜା କିଛି ଅଲଗା ସମସ୍ତଙ୍କ ଭିତରେ କିଛି ଜୋସ୍ ଥାଏ ଏ ନାଟକର ମୋର ଚରିତ୍ର ଅଛି ଗୋଟେ କରପ୍ସନ୍ ପୋଲିସ ଅଫିସର ନେଗେଟିଭ୍ କ୍ୟାରେକ୍ଟର ଅଛି ଆଉ ଭଲ ଚରିତ୍ର ନାଟକ ଅଛି ଦର୍ଶକ ବହୁତ ଉତ୍ସାହିତ ହେଉଛନ୍ତି ଦର୍ଶକ ଉତ୍ସାହିତ ହେଉଛନ୍ତି ବୋଲି ଆମକୁ ଭଲ ଲାଗୁଛି କେବଳ ଗାଳି ନେଗେଟିଭ୍ କଲାମାନେ ତ କେବଳ ଗାଳି ତାଳି ଯାତ୍ରା ଲାଇନ୍ ମୋର ହେଲାଣି 15 ବର୍ଷ 16 ବର୍ଷ ହେଇଗଲାଣି 15-16 ବର୍ଷ କିନ୍ତୁ ଏଇ ନେଗେଟିଭ୍ କ୍ୟାରେକ୍ଟର ଏଇ ଜାଗା ଏଇଠି ମୋର ଫାର୍ଷ୍ଟ ଟାଇମ୍ ମାନେ ଏମିତି ପ୍ଲେ କରିବା ମୁଁ ଆଗରୁ ଡ୍ୟାନ୍ସର ଭାବେ ଯାତ୍ରାରେ ପାଦ ଦେଇଥିଲି ତାପରେ ଆସ୍ତେ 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 ଏଇ 5-6 ବର୍ଷ ମୁଁ ଆକ୍ଟିଂରେ ପାଦ ଦେଇଛି ନୂଆ କରି ବହୁତ ଏକ୍ସାଇଟେଡ଼୍ ଅଛି ଆଉ ବହୁତ ନର୍ଭସ୍ ମଧ୍ୟ ଅଛି କିନ୍ତୁ ଯେହେତୁ ଏତେ ବଡ଼ ଜାଗା ଏଠିକା ଦର୍ଶକମାନେ ମୋର ସ୍ୱତନ୍ତ୍ର ଏମାନେ ଟିକେ ଟିକେ ଭୁଲ ହେଲେ ବି ଧରିଦିଅନ୍ତି ଆଉ ଏଠିକି ନାଟକ କରିବାର ମଜା ଟିକେ ଅଲଗା ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ନର୍ଭସ୍ ମଧ୍ୟ ଡର ବି ଟିକେ ଟିକେ ଲାଗୁଛି ଚରିତ୍ର କ'ଣ ସବୁ ଜିନିଷକୁ ନେଗେଟିଭ୍ ୱେରେ ନେଉଛି ମାନେ ଯିଏ ଆମର ଅଛନ୍ତି ଆମ ବଡ଼ ଭାଇ ଶୁଭେନ୍ଦୁ ଭାଇ ଯିଏ ମାନେ ନେଗେଟିଭ୍ କରୁଛନ୍ତି ତାଙ୍କୁ ସପୋର୍ଟ କରୁଛି ସବୁଥିରେ ତାଙ୍କୁ ସପୋର୍ଟ କରୁଛି ମାନେ ନେଗେଟିଭ୍ କ୍ୟାରେକ୍ଟର ଯାହା କରିବା କଥା ଆଜିର ନାଟକର ଗୋଟେ ଡାଇଲଗ୍ କହୁଛି ସୁମି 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 ତମ ଚାପୁଡ଼ାର ଜବାବଟା ଆଜି ଅଧା ଦେଇଦେଲି ଆଉ ବାକି ଅଧାଟା ତମକୁ ହିଁ ଦେବି କାରଣ ତମେ ମୋ କେବଳ ମୋ ମୋର ହିଁ ହବ ଏମିତି ପରିସ୍ଥିତି କରିବି ଯେ ଟୋପାଏ ସିନ୍ଦୁର ପାଇଁ ଟୋପାଏ ସିନ୍ଦୁର ପାଇଁ ତମେ ମୋରି ପାଦ ତଳେ ପଡ଼ି ଡହଳ ବିକଳ ହବ ଏଇଟା ଆଜିର ନାଟକ ଶୁଣ ଆଗକୁ ମୁଁ ଗୋଟେ ଭଲ କଳାକାର ହେବାକୁ ଚାହୁଁଛି ଦର୍ଶକମାନେ ସେମିତି ମାନେ ଯେମିତି ମୋର ସବୁ ଅଭିନୟକୁ ଦର୍ଶକମାନେ ଗ୍ରହଣ କରନ୍ତୁ ସେଇଟା ମୋର ଇଚ୍ଛା ଆଉ ଯାହା ଚରିତ୍ର ପଡ଼ିବ ସେଇଟା କରିବାରେ ମୋର କିଛି ପରିବାର ଫାଷ୍ଟ ଟିକେ ସପୋର୍ଟ କରୁନଥିଲେ ଏବେ ଠିକ୍ଠାକ୍ ହେଇଗଲାଣି ଏବେ ସପୋର୍ଟ କଲାଣି ନାଇଁ ଯାତ୍ରା ନିଶ୍ଚିନ୍ତ ମୁଁ କ୍ୟାରିଅର ଜାରି ରଖିବି 15 ବର୍ଷ ଯେହେତୁ ହେଇଗଲାଣି ଆଗକୁ ମଧ୍ୟ ଜାରି ରଖିବି ଅଫସୋସ୍ ଏଇଟା ଥିଲା ଆକ୍ଟିଂ କରିବା ମୋର ଗୋଟେ ଅଫସୋସ୍ ଥିଲା ଆଉ ଏବେ ଆକ୍ଟିଂ କରିଛି ଲୋକମାନେ ଯେତିକି ପସନ୍ଦ କରୁଛନ୍ତି ଗ୍ରହଣ କରୁଛନ୍ତି ସେଇଟା ମୋ ପାଇଁ ଖୁସିର କଥା ଏମିତି ଭଗବାନ ରହୁଛି ଆଉ ଟିକେ ମୋତେ ସପୋର୍ଟ କରନ୍ତୁ ଦର୍ଶକ ବନ୍ଧୁମାନେ ଯେମିତି ମୁଁ ଆଉ ଟିକେ ଆଗକୁ ଯାଏ ଆପଣମାନଙ୍କର ଭରପୁର ଏଣ୍ଟରଟେନମେଣ୍ଟ କରେ